ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ ବଡ଼ ଅପଡ଼େଟ୍ ରହିଛି କି ଆଜି ବାହାରିବ ଦଶମ ଏବଂ ପ୍ଲସ୍ ଟୁ ରେଜଲ୍ଟ। ତ କେଉଁ ସମୟରେ ବାହାରିବ ଏବଂ କେଉଁ ୱେବସାଇଟ୍ରେ ନିଜର ରେଜଲ୍ଟକୁ ଚେକ୍ କରିବେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଜଣଙ୍କୁ ନୂଆ କରିଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଇନଫର୍ମେସନ୍ ଅଛି 12 ମେ 2023 8:38 ବେଳେ ଯାହାକି ପ୍ରକାଶ ପାଇଛି। ତ ଆଜି ପ୍ରକାଶ ପାଇପାରେ CBSEର ରେଜଲ୍ଟ, ଯାହାକି ସକାଳ 10ଟାରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଛାତ୍ରଛାତ୍ରୀ ଓ ଅଭିଭାବକମାନେ CBSE.NIC.in କିମ୍ବା CBSERESULTS.NIC.in ୱେବସାଇଟ୍ରୁ ରେଜଲ୍ଟକୁ ଦେଖିପାରିବେ। ତ ଏଥିସହ DigiLocker.gov.inରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ, ଚଳିତ ଯାହାକି ରେଜଲ୍ଟକୁ ମଧ୍ୟ ସେଥିରେ ମଧ୍ୟ ଦେଖିପାରିବେ। ଏବଂ ଛାତ୍ରଛାତ୍ରୀମାନେ CBSE ରେଜଲ୍ଟ DigiLocker ଆକାଉଣ୍ଟକୁ ଆକ୍ଟିଭେଟ୍ କରି ମଧ୍ୟ ମାର୍କସିଟ୍କୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଓକେ, ଏଥିପାଇଁ ଛାତ୍ରଛାତ୍ରୀଙ୍କୁ 6-ଡିଜିଟ୍ ସିକ୍ୟୁରିଟି ପିନ୍ ଦେବାକୁ ପଡ଼ିବ। ତ ବୋର୍ଡ଼ ପକ୍ଷରୁ ଅନୁବନ୍ଧିତ ସ୍କୁଲ୍ଗୁଡ଼ିକୁ DigiLocker ସିକ୍ୟୁରିଟି ପିନ୍ ମଧ୍ୟ ସେୟାର୍ କରାଯାଇଛି। ତ ଜାଣି ରଖନ୍ତୁ ଆଜି ଯାହାକି ସକାଳ 10ଟାରେ ବାହାରିପାରେ ଦଶମ ଏବଂ ପ୍ଲସ୍ ଟୁ ରେଜଲ୍ଟ, ଯେଉଁମାନେ କି CBSE ଷ୍ଟୁଡେଣ୍ଟ କେବଳ ସେହିମାନେ ହିଁ ଚେକ୍ କରିପାରିବେ। ଏ CHSE ଏବଂ BSE ରେଜଲ୍ଟର ଡେଟ୍ ଆଜି ପର୍ଯ୍ୟନ୍ତ ହିଁ ଘୋଷଣା ହୋଇନି।